ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ନୂଆସାହି ନିକଟରେ ସୋମବାର ସନ୍ଧ୍ୟା ସମୟରେ ଏକ ମର୍ମାନ୍ତକ ଦୁର୍ଘଟଣାରେ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, ପରଜଙ୍ଗ ବ୍ଲକ ବଡ଼ଝରା ନୂଆସାହିର ଖଗେଶ୍ୱର ନାୟକଙ୍କ 50 ବର୍ଷୀୟ ପୁଅ ଅମ୍ବୁଜ ନାୟକ ସାହି ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ଚା ଦୋକାନରୁ ଚା ପିଇ ରାଜପଥ ପାର ହୋଇ ଘରକୁ ଆସୁଥିବା ବେଳେ ଠିକ୍ ସେହି ସମୟରେ ଏକ ଅଜଣା ଗାଡ଼ି ଶକ୍ତ ଧକ୍କା ଦେଇ ପଳାଇ ଯାଇଛି। ଗାଡ଼ି ଧକ୍କାରେ ଅମ୍ବୁଜ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ମିଶି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ପୋଲିସ ପ୍ରୟାସ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।